ଭାଇ ତୋତେ କ'ଣ କହୁଛି? ମୋ ଅବସ୍ଥା ବାହାର ବାଜିଲା। ଆରେ ତୁ ଜାଣିନୁ କି କ'ଣ ହେଇଛି? ଇରେ ଫୁଲ। ହଁ ଶଙ୍ଖ ଭାଇ, ମୁଁ ଯେତିକି ଖର୍ଚ୍ଚ କରିସାରିଲିଣି, ହଁ ମୁଁ ଯଦି MLA ନ ହେବି ବିଷ ଖାଇବାଟା ଥୟ। କାହିଁକି ତମେ ତ ଏଇନା ପୁରା ଦାଣ୍ଠରେ କହୁଥିଲ ମୁଁ କିଛି ଇଏ କରିନି ସିଏ କରିନି। ଆରେ ତୁ ଯେହେତୁ ମୋର ଏଗ୍ନେଷ୍ଟ ପାର୍ଟି ଥିଲୁ, ମୁଁ ତୋ ଦୁଃଖ ଶୁଣିକିରି ବହୁତ ଖୁସି ହେଉଥିଲି, କିନ୍ତୁ ଏବେ ଦେଖିଲା ବେଳକୁ ତୁ ତ ମୁତୁରୀ ମୁଁ ତ ମୁତୁରୀ, ଚାଲେ ମୁତୁରୀ ଶୋଇଆ, ହିଂସ କାହିଁ ପାଇଁ ଧୋଇଆ। ମାନେ ତମେ ବି ଗୁଡ଼ାଏ ଖର୍ଚ୍ଚ କରିଦେଇଛ। ଗୁଡ଼ାଏ ଭଳିଆ ଗୁଡ଼ାଏ କ'ଣ ହାତ ମିଳାଉଥିବ? ଓଃ ଓଃ, ଏତେବେଳେ ଟିକେ ଶାନ୍ତି ଲାଗିଲା। କାହିଁ ଦି ଭାଇ ଖର୍ଚ୍ଚ କରି ପକେଇଛେ ଆଉ ହେଲା, ଦି ଭାଇ ଖର୍ଚ୍ଚ କରି ପକେଇଛି ଆଉ ରିଟର୍ନ ଅଛି? ଇଏ କ'ଣ ଚୁଙ୍ଗୁଡ଼ି ଚାଷ ହେଇଛି, ନା ଇଏ କ'ଣ ମାଛ ଚାଷ ହେଇଛି, ନା ଛେଳି ଚାଷ ହେଇଛି, ନା କୋଉ ବେପାର ହେଇଛି? ହଁ ଗୀତ ବ୍ୟାନର ଫ୍ୟାନର ସବୁ ରେଡି, ସବୁ ରେଡି ହେଲା, ସବୁ ରେଡି। ଆଉ ଗୋଟେ କଥା, କ'ଣ ଏଇ ଯୋଉ ଟଙ୍କାଟା ଆସିବା କଥା ନୁହଁ କି? ହଁ ଟାଟା ଆସି ଗୋଟେ ପଠେଇବାକୁ ପଡ଼ିବ। ହଁ 270 ଟଙ୍କା ଆସିବ। 270 ଟଙ୍କା ପାଇଁ ଗୋଟେ ଟାଟା ଆସି ପଠେଇବି? ଇଲେକ୍ସନ ପଇସା ଦେଖିଦେବ। 270 ଟଙ୍କା ଆଣିବ, ଗୋଟେ ଟ୍ରକ୍ ନେଇଯାଉନୁ। କଥା କହିଲା ଗଲା, ଭଲ କଥା ତମେ କହୁଛ। ଯୋଉ ସମୟରେ ବସ୍ତା ବସ୍ତା ଟଙ୍କା ଏଠୁ ସେଠିକି ସେଠୁ ଏଠିକି ଯିବା ଆସିବା କରିବା କଥା, ବର୍ତ୍ତମାନ ସବୁ ଚିଜ ତୁ ଗୋଟେ ଦୋକାନ ବାକି ଖାତା ଧରି ବୁଲୁଛୁ। କୋଉଠୁ ଫୋନ ଆସିଲା ପରେ ପାଟି ଚୁପ୍ କରେଇଦେବୁ? ଗାଁରୁ ଫୋନ କରୁଛନ୍ତି, ମୁଁ ତାଙ୍କୁ କହୁଛି ମୁଁ ବାହାରେ ଦିଲ୍ଲୀରେ ଅଛି। ପାଟି କରୁନୁ, ଦିଲ୍ଲୀରେ ଅଛନ୍ତି ହିନ୍ଦୀରେ କହ, ନହେଲେ ସିକିମ୍ ଜାଣିବେ। ହଁ ବୋଲକୋ ବୋଲକୋ, ଠିକ ହିନ୍ଦୀ ଟିକେ କହବା। ହଁ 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 ରେ, ମୁଁ ଟିକେ ଦିଲ୍ଲୀରେ ମିଟିଂରେ ଅଛି, ଏଠି ଟିକେ ବସିଛନ୍ତି ସମସ୍ତେ। ହଁ ହଁ ମୁଁ ଯାଇ ପହଞ୍ଚୁଛି। ହଁ କ'ଣ ଅଛି? କ୍ୱାଟ୍ଟା ପିଇବ? କ'ଣ ଦିଲ୍ଲୀରେ ଅଛି, ତମେ ଗୋଟେ କ୍ୱାଟ୍ଟା ଆଡ଼ଜଷ୍ଟ କରି, ସେ ମଦ କାଉଣ୍ଟର କହିଥିଲା ବାକି ସବୁ କରିବ। ମେଣ୍ଟ ଆଡ଼େ ଫାଇନାଲ ହେଇ ଗପୁଛି। ହଉ ହଉ ହଉ, ତମେ ଘରକୁ ଯା, ସେ ଗୋଟେ ଠଣାରେ ଅଛି 200 ଟଙ୍କା, ତାକୁ ନେଇଯିବ। ଶେଷ ଟଙ୍କା ଠଣା ଯାଙ୍କେ ପଳେଇଲାଣି। ଆଚ୍ଛା ଭାଇ ଆପଣ ଗାଡ଼ି ପଠେଇବେ ନା ମୁଁ ସିଆଡ଼େ ଯାଇକି ବିରିୟାନୀ ଖାଇ ପଳେଇବି? କୁଆଡ଼େ ବିରିୟାନୀ ଖାଇ ପଳେଇବି? 270 ଟଙ୍କା ମିଳିବ ବିରିୟାନୀ ଖାଇ ପଳେଇବି? ଆରେ ମୁଁ ବା କହିଲି ଯୋଉଠି ଯାହା ଅଛି ବର୍ତ୍ତମାନ ଫ୍ରିଜ୍, ଫ୍ରିଜ୍ ମାନେ ବର୍ତ୍ତମାନ ସବୁ ବରଫ ଭଳିଆ ଗୋଟେ ଜାଗାରେ ସ୍ଥିର ହୋଇ ରହିବ, ନିଷ୍ପତ୍ତି ହେଲା ପରେ ଆମେ ଚିନ୍ତା କରିବା। ବର୍ତ୍ତମାନ ମୁଁ ଡିସାଇଡ଼୍ କରିପାରୁନି ମୋ ପଞ୍ଜାବୀ ନୀଳ ରଖିବି ନା ନାଲି ରଖିବି ନା ଧଳା ରଖିବି ନା ବାଇଗଣୀ ରଖିବି। ମାନେ ତମେ ବି ଏଇନା ପଇଁତରା ମାରୁଛ? ଆଉ କେଉଁ ଦଳରେ ଫିକ୍ସ ନା? ଆରେ ଇଏ ଯେଉଁ ବର୍ତ୍ତମାନ ଦୌଡ଼ ଚାଲିଥିଲା, ଯିବା କାହା ବିରୁଦ୍ଧରେ କହିବା, ଛିଡ଼ା ହେବା, ପଇସା ଖର୍ଚ୍ଚ କରିବା, ତା ଦେହରେ ଗୋଟେ ଠପ୍ ଲାଗିଛି। ବର୍ତ୍ତମାନ ଏଇ ବାହାନାରେ ବଡ଼ ନେତାଠାରୁ ଆମର କୁଜି ନେତା ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ରୁହ ରୁହ। ଏ ମନେ ପଡ଼ିଲା, ମନେ ପଡ଼ିଲା, କ'ଣ କ'ଣ ଗୋଟା 300 ଟଙ୍କା ଦେଇଥିଲି କାହାକୁ? ସେ ଗୋଟେ ରିକ୍ସାବାଲାକୁ, ମାଇକି ବାନ୍ଧି ବୁଲୁଥିଲା, ସେ ହିସାବଟା ମନେ ନଥିଲା। ସେସବୁ ଭାଇ ଛାଡ଼ ମୋ, ମୁଁ ଖର୍ଚ୍ଚ କରିଦେଇଛି, ତମେ କ'ଣ ଜାଣିଛ କୁହନି? ମୁଁ କେତେ ଖର୍ଚ୍ଚ କରିଦେବି ଜାଣିଛ? ଆମ ପାର୍ଟି ଲୋକ ତମେ ମୁଣ୍ଡ କାମ ଦେଉନି, ମୁଣ୍ଡ ବାଡ଼େଇ, ମୋର କୋଉ ଟେନସନ ତମେ ଜାଣିଛ? କେତେ ପଇସା ମୁଁ ଖର୍ଚ୍ଚ କରିସାରିଲିଣି ତମେ ସବୁ ଜାଣିଛ? ମୁଁ କୋଉ ପ୍ରକାର ପ୍ରେସରରେ ପଡ଼ିଛି? କି ପ୍ରେସର? ଆମେ କ'ଣ ପ୍ରେସରରେ ପଡ଼ିଛି? ପ୍ରେସର ତମର 30 ଲକ୍ଷ ଟଙ୍କା ମୋର ବର୍ବାଦ ହେଇଗଲା। 30 ଲକ୍ଷ ଆ ମୁଣ୍ଡ ତଳୁ ତକିଆ ଆଣି ତା ମୁଣ୍ଡ ତଳେ ଗିଞ୍ଜି ଦେଇଛୁ, ଇଠୁ ଧାର ସେଠୁ ବାକି, ଏଇଥିରେ ତୁ ଭାବିଛୁ ଗୋଟେ ନେତା ହେଇଛି? କ'ଣ ପାଇଁ? ଏଇ ଫୁଲ ପାଇଁ, କେମିତି ଫୁଲକୁ ମୁଁ ନେଇ ଆଗରେ ପହଞ୍ଚିବି, ଛୋଟ ଫୁଲରୁ ବଡ଼ ଫୁଲ କରିବି? ଏ ଭାଇ ହ୍ୟାଲୋ, ହଁ ହଁ 50,000 ଦେଖିଲ କେଉଁଠି 50,000 ଆଣିଲାଣି ମୋତେ କହୁଥିଲ? ତମ ମୁଣ୍ଡ ଫୁଣ୍ଡ ଖରାପ, ମୁଁ କହିଲି ଲାଷ୍ଟକୁ ଜମିବାଡ଼ି ଢିଓ ବରଂ ବିକ୍ରି ହେଇଯିବ, ମୁଁ MLA ଛିଡ଼ା ହେବି, ତମେ 50,000 ନେଲା କିଏ? ଫୁଲ କିଏ ନେଇଥାଏ ଫୁଲ ପାଟିରୁ? ହରେ କ'ଣ ହେଲା? ତୁ ଗୋଟେ ଆମ ଘରୁ 50,000 ନେଇ ତୁ 50,000 କ'ଣ ତମ ସ୍ତ୍ରୀ ନାଁ କହିଲ? କ'ଣ ତୁମ ଖାତା ବାହାର କରେ? ଖାତା ବାହାର କରିବୁ? ତୁ ମୋ ସ୍ତ୍ରୀ ନାଁ ବି ଭୁଲିଗଲୁ? କୁହ ମ ଏମ୍ରେ ମଧୁମିତା ମାଡ଼ ଗୋଟି ଗୋଟି ମୋ ପଇସା ଆଣିଦେ, କିଛି ହେଇନି, ଇଲେକ୍ସନ ବିଲକୁଲ ଏପଟେ ଆରମ୍ଭ ହେଇନି, ତୁ ମୋ ଘରେ କଳାକନା ବୁଲେଇଲୁ? ଆରେ ସେ ମୋ ଧର୍ମ ଭଉଣୀ। ଆରେ ତୁ ଆସିକି ଅସୁବିଧା ହେଲା? ଆରେ ମୁଁ ତମର ମଙ୍ଗଳ କରିବା ପାଇଁ ଆସିଛି, ଅସୁବିଧା କ'ଣ ହେଲା? ହଁ ମଙ୍ଗଳ କରିବା।